କେନ୍ଦୁ ତାଲ ଅଛି ପରେ ମାଠ ଭିତରେ କାଣା ଅଛି କରୁନା ୟା ପୁତଲିଟିଏ ପଡି ଏ ହଁ ମୁଁ ଶୁଣୁଛି ମୁଁ ବସିଛି ସେ ଶୁଣୁଛି ତୋତେ କିଏ କହିଲା ହେ ନା କହୁଛୁ ସରେ ଗୁଗେ ଗୁଗେ କାଣା କାଣା କସ ଏଗो पता टुली जैसन जे ଇମାନ ବା ନିମାନି ଯେ କାଣା ଅଛି କେନ୍ଦୁ ତଲେ ହେ କରୁନା ଅଛି ୟା ନେ ଯିବରେ କିଏ କଥା ହଉଥିଲେ ଗো କିଏ କଥା ହଉଥିଲେ ଏନୁ ସବେ ଆନ ପଟେଲ ଘର ଘର ସବେ ତ କାଁ କହୁଥିଲେ କେନ୍ଦୁ ତାଲା ପରେ ଅଛି ସରକାର ଖୋଜୁଛି ନା ଥା ଗो କେନ୍ଦୁ ତ ଧନ୍ଦା କରୁନା ଥିবা ଗୁଡ଼ି କରି ଯେନ ଦେଖେଇ ବୋଲବେ ସେନ ଅଛି ବେଲେ କୁড়বে ଆଉ ଯେ କାଣା ଦେଇ କରି ପୁଡ଼ା ବି করে